ଚଷାପଡ଼ା ଗ୍ରାମର ଶିବଶକ୍ତି ୟୁଥ୍ ବ୍ଲକ ପକ୍ଷରୁ ମା ସରସ୍ୱତୀ ପୂଜା ପାଳିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଚଷାପଡ଼ା ଗ୍ରାମର 14 ତାରିଖ ଦିନ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଗ୍ରାମର ଶିକ୍ଷିତ ଛାତ୍ର ଓ ଛାତ୍ରୀ ଅନୁଷ୍ଠିତ କରିଥିଲେ। ସକାଳ 10ଟା ସମୟରେ ପୂଜା ଆରମ୍ଭ, 11 ପୁଷ୍ପାଞ୍ଜଳି, 12 ଘଟିକା ସମୟରେ ପ୍ରସାଦ ସେବନ କରାଯାଇଥିଲା। 15 ତାରିଖ ଦିନ ରାତ୍ର 8 ଘଣ୍ଟା ସମୟରେ ଅନ୍ନପ୍ରସାଦ କରାଯାଇଥିଲା। 16 ତାରିଖ ଦିନ ବାଣ, ସାଉଣ୍ଡ, ଲାଇଟ୍, ଘୋଡ଼ା ନାଚ ଓ ଗଉଡ଼ ନାଚ ତାଳେ ତାଳେ ଗ୍ରାମ ପରିକ୍ରମା କରାଯାଇ ରାତ୍ର 10 ଘଟିକା ସମୟରେ ବିସର୍ଜନ କରାଯାଇଛି। ଚଷାପଡ଼ା ଗ୍ରାମର ଶିବଶକ୍ତି ୟୁଥ୍ କ୍ଲବ ପକ୍ଷରୁ ମା ସରସ୍ୱତୀଙ୍କ ଆଜ୍ଞା ଲଡୁ ହେଲା ନିଲାମ। ବିଶିଷ୍ଟ ଶିଳ୍ପପତି ଶ୍ରୀ କବୀନ୍ଦ୍ର ସାହୁ 3 ବର୍ଷର ରେକର୍ଡ କାଟି ଢେଙ୍କାନାଳର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର 80,000 ଟଙ୍କାର ମାଙ୍କ ଆଜ୍ଞା ଲଡୁ ବିଜେତା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ କ୍ଲବର ସଭାପତି ଶ୍ରୀ ଅଜିତ ରାଉତ, ଉପସଭାପତି ସଞ୍ଜୟ ସାହୁ, ବିଦ୍ୟାଧର ସେଠୀ ସମ୍ପାଦକ ଓ କୋଷାଧ୍ୟକ୍ଷ ସର୍ବେଶ୍ୱର ସାହୁଙ୍କ ଟିମ୍ ଆୟୋଜନ କରିଥିଲେ। ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ତାଙ୍କ ଟିମ୍ଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ବିଶିଷ୍ଟ ବ୍ୟକ୍ତି ଏବଂ ଅଞ୍ଚଳର ଜନସାଧାରଣ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।